ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀରେ ଥିବା ମାୟା ସଂଖ୍ୟା ପ୍ରଣାଳୀ। ଏହି ମାୟା ସଂଖ୍ୟା ପ୍ରଣାଳୀ ସର୍ବପୁରାତନ ସଂଖ୍ୟା ପ୍ରଣାଳୀ, ଯାହାକି କେନ୍ଦ୍ରୀୟ ଆମେରିକାରେ ସୃଷ୍ଟି ହୋଇଥିଲା। ଏହା ପ୍ରାୟ ତୃତୀୟରୁ ଦଶମ ଶତାବ୍ଦୀ ମଧ୍ୟରେ ବିକଶିତ ହୋଇଥିଲା। ଏହି ମାୟା ସଂଖ୍ୟା ପ୍ରଣାଳୀଟି, ଏହା ପ୍ରାୟତଃ 20 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ, 20 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ। ମାତ୍ର ଏଥିରେ ସାମାନ୍ୟ ବିଚ୍ୟୁତି ଦେଖିବାକୁ ମିଳେ। ଆଉ ମାୟା ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ ସଂଖ୍ୟା କେଉଁଗୁଡ଼ାକୁ ନିଆଯାଇଛି? ମାର୍ଗଦର୍ଶୀ ସଂଖ୍ୟା କ'ଣ? ଆମେ ଭାରତୀୟ ବା ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଯାହାକୁ ଆମେ ସ୍ଥାନୀୟ ଭାବରେ ବ୍ୟବହାର କରିଥାଉ, ଯେମିତିକି ଏକକ, ଦଶକ, ଶତକ। ଏକକରେ 1 ରଖିଥାଉ, ଦଶକରେ 10 ରଖିଥାଉ, ଶତକରେ 100 ରଖିଥାଉ। ତ ମାର୍ଗଦର୍ଶୀ ସଂଖ୍ୟା ହେଉଛି ସେହିପରି। ଏମାନେ ପ୍ରଥମ ମାର୍ଗଦର୍ଶୀ ସଂଖ୍ୟାକୁ 1 ବୋଲି ଧରିଲେ, ଅର୍ଥାତ୍ ଏକକ ଘରକୁ ସେମାନେ 1 ନେଲେ। ଦ୍ୱିତୀୟ ମାର୍ଗଦର୍ଶୀ ସଂଖ୍ୟା, ଅର୍ଥାତ୍ ଦଶକ ଘରକୁ ସେମାନେ 20 ବୋଲି ନେଲେ। ତୃତୀୟ ମାର୍ଗଦର୍ଶୀ ସଂଖ୍ୟା, ଅର୍ଥାତ୍ ଶତକ ଘରକୁ ସେମାନେ 360 ଦ୍ୱାରା ରିପ୍ରେଜେଣ୍ଟ କଲେ। ଚତୁର୍ଥ ମାର୍ଗଦର୍ଶୀ ସଂଖ୍ୟାକୁ 7200 ବୋଲି ନେଇଥିଲେ ଏବଂ ପଞ୍ଚମ ମାର୍ଗଦର୍ଶୀ ସଂଖ୍ୟାକୁ ସେମାନେ 1,44,000 ବୋଲି ନେଇଥିଲେ। ଏହାକୁ 20 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ କାହିଁକି କୁହାଗଲା? ଅର୍ଥାତ୍ 1କୁ ସେମାନେ ପ୍ରଥମେ 20ର ଘାତ 0, ଯାହା 1 ସହିତ ସମାନ। 20କୁ ସେମାନେ 20ର ଘାତ 1, ଅର୍ଥାତ୍ 20ର ଘାତ 0, ତାପରେ 20ର ଘାତ 1 ଏବଂ ତାପର ଯେ ସଂଖ୍ୟାଟି 20ର ଘାତ 2 ହେବା କଥା, 20ର ଘାତ 2 ହୋଇଥିଲେ ସେ 400 ହୋଇଥାନ୍ତା, କିନ୍ତୁ ସେ 360 ନେଇଛନ୍ତି। ସେଥିପାଇଁ ଏଥିରେ ସାମାନ୍ୟ ବିଚ୍ୟୁତି ରହିଛି। 20ର ଘାତ 1 ସେମାନେ 18 ଗୁଣିଛନ୍ତି, ତାପରେ 20ର ଘାତ 2 ସେ 18 ଗୁଣିଛନ୍ତି, 20ର ଘାତ 3 ସେ ତାପରେ 18 ଗୁଣିଛନ୍ତି। ଏଇଟା ସାମାନ୍ୟ ବିଚ୍ୟୁତି, ଅର୍ଥାତ୍ ସାମାନ୍ୟ ଟିକିଏ ଭୁଲ ସଂଖ୍ୟା ପ୍ରଣାଳୀ ବୋଲି ବିବେଚନା କରାଯାଉଥିଲା। ମାତ୍ର ସେମାନଙ୍କର ସୁବିଧା ଦୃଷ୍ଟିରୁ ସେମାନେ 18 ଗୁଣିଥିଲେ, 400 ନ ରଖିକି ସେମାନେ 18 ଗୁଣିଥିଲେ ଅନୁମାନ କରାଯାଏ। କାରଣ ବର୍ଷ ଗୋଟେ ବର୍ଷ 365 ଦିନ ବୋଲି ସେମାନେ ପାଖାପାଖି 360କୁ ନେଇଥିଲେ, ଯାହାଦ୍ୱାରା ସମସ୍ତଙ୍କ ଦ୍ୱାରା ପାଖାପାଖି 360ର ଗୁଣନୀୟକ ବହୁତ ଗୁଡ଼ିଏ ଅଧିକ ଥିବାରୁ 360କୁ ନେଇଥିଲେ। 365କୁ ନ ନେଇ 360କୁ ନେଇଥିଲେ ଏବଂ 400କୁ ମଧ୍ୟ ନେଇନଥିଲେ। ସେଥିପାଇଁ ସେମାନେ 360କୁ ବାଛିଥିଲେ। ତେଣୁ ଏମାନେ କ'ଣ କଲେ ନା, ତିନିଟି ସଂକେତ ଦ୍ୱାରା ସମସ୍ତ ସଂଖ୍ୟାକୁ ସେ ଲେଖିପାରୁଥିଲେ। ତେଣୁ ଯଥା ଶୂନକୁ ସେ ଏଇ ଚିହ୍ନ ଦ୍ୱାରା ସେମାନେ ଶୂନକୁ ରିପ୍ରେଜେଣ୍ଟ କରୁଥିଲେ। 1କୁ ସେମାନେ ଗୋଟିଏ ବିନ୍ଦୁ ବୋଲି ସୂଚାଇଥିଲେ। 5କୁ ସେମାନେ ଗୋଟିଏ ଗାର, ଏଇଭଳି ରେଖା ଦ୍ୱାରା ବା ଗୋଟିଏ ରେଖାଖଣ୍ଡ ଦ୍ୱାରା ସେ ସୂଚାଉଥିଲେ 5କୁ। ଭାରତୀୟମାନେ ସାଧାରଣତଃ ସଂଖ୍ୟାକୁ ଭୂ ସମାନ୍ତରରେ ଲେଖୁଥିଲେ। ଭୂ ସମାନ୍ତରରେ, ଅର୍ଥାତ୍ ସେମାନେ ଯଥା ଆମେ କହିପାରିବା 3, 4, 5, ଏଇ ଯେଉଁ ସଂଖ୍ୟାଟିକୁ ମୁଁ ଲେଖିଲି, ଏଇଟା ଭୂ ସମାନ୍ତରରେ ଲେଖାଯାଇଛି। ମାତ୍ର ଏମାନେ କ'ଣ କରୁଥିଲେ ନା, ଭୂ ଲମ୍ବରେ ଲେଖୁଥିଲେ। ଅର୍ଥାତ୍ ଯେଉଁ 3, 4, 5 ଲେଖିଲା ପରେ 3, 4, 5 ତଳକୁ ତଳ ସେମାନେ ଲେଖୁଥିଲେ। ଏଟାକୁ ଭୂ ଲମ୍ବରେ ଲେଖୁଥିଲେ। ଭୂ ଲମ୍ବ ଅର୍ଥାତ୍ ତଳକୁ ତଳ। ତେଣୁ ଭାରତୀୟ ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଆମେ ଯଦି 375କୁ ଲେଖିବା, କେମିତି ଲେଖିବା ନା, ତିନିଟା ଶତକ ଘରେ ଅଛି, ସେଥିପାଇଁ 3 ଗୁଣନ 100 75, ତାପରେ ଅଛି 7, ଅର୍ଥାତ୍ 7 ଗୁଣନ 10 ଏବଂ 5କୁ ଆମେ ଲେଖିପାରିବା 5 ଗୁଣନ 1କୁ ଆମେ ଲେଖନ୍ତି, ଯେଉଁଟାକି ସ୍ଥାନୀୟ ମାନ ହିସାବରେ ଲେଖନ୍ତି। ବର୍ତ୍ତମାନ ଆମେ 721କୁ ମାୟା ସଂଖ୍ୟା ପ୍ରଣାଳୀରେ ରିପ୍ରେଜେଣ୍ଟ କରିବା। ତ 721 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା 360ଠାରୁ ଅଧିକ ଅଛି। ସେଥିପାଇଁ ଆମେ 360ରେ କେତେ ଗୁଣିପାରିବା? ଯଦି 1 ଗୁଣିଦେବା, 721 ଠାରୁ କମ୍ ହେବ। ସେଥିପାଇଁ ମୁଁ କ'ଣ କଲି ନା, 2 ଗୁଣିଲି। 2 ଗୁଣିଦେଲା ପରେ କେତେ ହେଉଛି ମୁଁ ଦେଖିବି। 360ରେ 2 ଗୁଣିଲେ ତା 720 ହେବ। ଆଉ ବଳିଲା 1। ତାପର ଏଇଟା ହେଉଛି ଶତକ ଘର, ତାପରେ ଆସିବ ଦଶକ ଘର। ଦଶକ ଘରେ ମୁଁ କେତେ ଗୁଣିବି ନା, 20। ତେଣୁ 20 ଗୁଣିବାକୁ ପଡ଼ିବ। 20ରେ ମୋର ମାତ୍ର ବଳିଛି 1। ମୁଁ ଯଦି 20ରେ 1 ଗୁଣି ଦେଉଛି, ତାହେଲେ 20 ହେଇଯିବ, ଅର୍ଥାତ୍ ବହୁତ ଅଧିକ ହେଇଯିବ ସଂଖ୍ୟାଟା। ତେଣୁକରି ମୁଁ ଆଉ ଦଶକରେ କିଛି ଗୁଣି ପାରିବି ନାହିଁ, ସେଥିପାଇଁ ଶୂନ ରହିଲା ଏବଂ ତାପରେ ଆଉ ବଳିଛି ମାତ୍ର ମୋ ପାଖରେ 1। ସେଥିପାଇଁ ଏକକ ଘରେ କେବଳ 1 ଗୁଣା ହେଲା। ତେଣୁ ବର୍ତ୍ତମାନ ସଂଖ୍ୟାଟି ହେଇଗଲା 721। ମୁଁ ଯେତେବେଳେ ମାୟା ସଂଖ୍ୟା ପ୍ରଣାଳୀ ଲେଖେ, ସେତେବେଳେ ପ୍ରଥମେ ଏଇପଟରେ 360 ମାର୍ଗଦର୍ଶୀ ସଂଖ୍ୟାକୁ ଲେଖିଦିଏ, 20, ତାପରେ 1, ଏକ ଘର, ଦଶ ଘର, ଶତ ଘର। ତେଣୁ 1ରେ ଏଠି କେତେ ଗୁଣା ହେଇଛି? 1 ଗୁଣା ହେଇଛି। ସେଥିପାଇଁ ମୁଁ ଗୋଟିଏ ବିନ୍ଦୁ ଦେଇପାରିବି। ଗୋଟିଏ ବିନ୍ଦୁ ଦେଲି। ତାପରେ 20ରେ ବା 20 ମାର୍ଗଦର୍ଶୀ ସଂଖ୍ୟାରେ କେତେ ଗୁଣା ହେଇଛି? ଶୂନ ଗୁଣା ହେଇଛି। ଶୂନକୁ କେମିତି ରିପ୍ରେଜେଣ୍ଟ କରନ୍ତି? ଆମେ ଗୋଟେ ଦୀପ ଚିହ୍ନ ଭଳି ସେମିତି ରିପ୍ରେଜେଣ୍ଟ କରିପାରିବା, ଏଇଭଳି ରିପ୍ରେଜେଣ୍ଟ କରିପାରିବା। ଏଇଟା କାହାକୁ ସୂଚନା ଦେଉଛି ନା, ଶୂନ। ତାପରେ 360। 360କୁ କିପରି ରିପ୍ରେଜେଣ୍ଟ କରିବା ନା, 2, 2 ଗୁଣା ହେଇଛି। ତେଣୁ 2 ଯେହେତୁ ଗୁଣା ହେଇଛି, 2 କେମିତି ରିପ୍ରେଜେଣ୍ଟ କରିବା ନା, ଦୁଇଟି ବିନ୍ଦୁ ଦ୍ୱାରା ଆମେ 2କି ରିପ୍ରେଜେଣ୍ଟ କରିପାରିବା। ତେଣୁ ଏଇ ଯେଉଁ ଲେଖାଗଲା ସିମ୍ବଲ ସାହାଯ୍ୟରେ, ଏଇଟା ହେଉଛି 721। ଆକୁ ଆମେ ବୁଝିବା କେତେ ନା, 721 ଲେଖା ହେଇଛି। ଏଇଟା କେଉଁ ପ୍ରଣାଳୀରେ ଲେଖା ହେଇଛି ନା, ମାୟା ସଂଖ୍ୟା ପ୍ରଣାଳୀରେ ଲେଖାଯାଇଛି। ଏବେ ଆମେ ମାୟା ସଂଖ୍ୟା ପ୍ରଣାଳୀରେ 375କୁ ଲେଖିବା। କିପରି ଲେଖିବା? 375କୁ ଆମେ ଲେଖିଲା ବେଳେ ଆମେ ଜାଣିଛନ୍ତି, ଆମ ହିନ୍ଦୁ ସଂଖ୍ୟା ପ୍ରଣାଳୀରେ 375 ତିନିଟା ହେଉଛି ଶତକ ଘର ଏବଂ ସେହିପରି ମାୟା ସଂଖ୍ୟା ପ୍ରଣାଳୀରେ ଶତକ ଘରକୁ 360 ଦ୍ୱାରା ଆମେ ରିପ୍ରେଜେଣ୍ଟ କରନ୍ତି। ତେଣୁକରି ଆମେ 360 ଲେଖିପାରିବା। 360 ଯେହେତୁ 375ଟା ଆମର 360ର ପାଖାପାଖି ରହୁଛି, ତେଣୁ 360 ଗୁଣନ 1। ଯେମିତି ଆମେ ସେଥିରେ ଲେଖନ୍ତି 100 ଗୁଣନ, ଯଦି ହିନ୍ଦୁ ସଂଖ୍ୟା ପ୍ରଣାଳୀ ହେଇଥାନ୍ତା, ଆମେ ଲେଖିଥାନ୍ତେ 100 ଗୁଣନ 3। ତ ଏ ପ୍ରଣାଳୀରେ ଆମେ ଲେଖିପାରିବା 360 ଗୁଣନ 1। 1 ଏଇଥିପାଇଁ ଲେଖା ହେଲା, କାରଣ 360ରେ ଯେକୌଣସି ଯଦି 2 ଗୁଣିବା, ତାହେଲେ ସେ ଅଧିକ ଅଧିକ ହେଇଯିବ, 375 ଠାରୁ ଅଧିକ ହେଇଯିବ। ସେଥିପାଇଁ 360ରେ ଆମେ 1 ଗୁଣିଲେ। ପ୍ଲସ୍ ତାପରେ ଦେଖିଲେ ଇଏ ସଂଖ୍ୟାଟି ହେଉଛି 375। ଆମେ ଗୁଣି ସାରିଲା ପରେ 360 ହେଇସାରିଲାଣି ସଂଖ୍ୟାଟି, ଆଉ ବଳିଲା 15। ଅର୍ଥାତ୍ ଦଶକ ଘରେ ଆମେ ଯେମିତି ହେଲେ ବି 20 ଗୁଣିବା, କିନ୍ତୁ ଆମ ପାଖରେ ଅଛି ମାତ୍ର 15। 20ରେ ଯେକୌଣସି ସଂଖ୍ୟା ଯଦି ଆମେ ଗୁଣିଦେବା, ତାହେଲେ କୌଣସି ସଂଖ୍ୟା ଏକ ବା ଦୁଇ, ତା ମଧ୍ୟ ସଂଖ୍ୟାଠାରୁ ଅଧିକ ହେଇଯିବ। ସେଥିପାଇଁ 20 ଦଶକ ଘରେ ଆମେ ଆଉ କିଛି ଗୁଣି ପାରିବା ନାହିଁ, ସେଥିପାଇଁ ଶୂନ ଗୁଣିଲି। ଏବଂ ଆଉ ରହିଲା ଏକକ ଘରେ ଆମର ବଳିଛି 15, 15। ସେଥିପାଇଁ ଏକକ ଘରେ ଏକ ଗୁଣନ 15 ଲେଖିବା। ଆମେ ପ୍ରଥମେ କ'ଣ କରିବା ନା 360 ଲେଖିବା। ଶତକ ଘର ଯେମିତି ଲେଖନ୍ତି ଆମେ 360, ତାପରେ ତାର ମାର୍ଗଦର୍ଶକ ସଂଖ୍ୟା 360, 20, ଏକ ରହିଲା। 360ରେ ଗୁଣା ହେଇଛି କେତେ ନା ଏକ ଗୁଣା ହେଇଛି, ସେଥିପାଇଁ ଗୋଟିଏ ବିନ୍ଦୁ ଦିଆଗଲା। ଏବଂ 20ରେ ଦେଖିଲେ ଆମେ ଶୂନ ଦ୍ୱାରା ଗୁଣା ହେଇଛି 20ଟି। ତେଣୁ ଯେହେତୁ ଶୂନ ଦ୍ୱାରା ଗୁଣା ହେଇଛି, ତେଣୁ ମାର୍ଗଦର୍ଶକ ସଂଖ୍ୟା 20ରେ କ'ଣ ଗୁଣା ହେଇଛି ନା ଶୂନ। ଶୂନକୁ ରିପ୍ରେଜେଣ୍ଟ କରେ ଗୋଟେ ଦୀପ ଭଳି ଗୋଟେ ଚିହ୍ନ, ତାକୁ ଆମେ ଲେଖିଲେ। ଏବଂ ତାପରେ ରହିଲା ଏକ, ଅର୍ଥାତ୍ ଏକକ ଘରେ। ଏକକ ଘରେ କ'ଣ ଅଛି ନା 15 ଗୁଣା ହେଇଛି। 15କୁ କେମିତି ଆମେ ରିପ୍ରେଜେଣ୍ଟ କରିବା ନା ଗୋଟେ ଗାର ହେଉଛି ପାଞ୍ଚ, ତେଣୁ ତିନିଟି ଗାର ପାଞ୍ଚ, ପାଞ୍ଚ, 10, 5, 15। ତେଣୁ ସଂଖ୍ୟାଟିକୁ ଆମେ ଏଇଭଳି ରିପ୍ରେଜେଣ୍ଟ କଲେ, ଅର୍ଥାତ୍ 375କୁ ଆମେ ଏଇଭଳି ଭାବରେ ମାୟା ସଂଖ୍ୟା ପ୍ରଣାଳୀରେ ରିପ୍ରେଜେଣ୍ଟ କରିପାରିବା, ଅର୍ଥାତ୍ ଲେଖିପାରିବା। ଦ୍ୱିତୀୟଟି ହେଉଛି 77। ତ ଦ୍ୱିତୀୟଟି 77କୁ କେମିତି ଲେଖିବା ନା 77 ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ପ୍ରଥମେ ଆମେ ଆଉ ଏଠି 360 ଗୁଣିପାରିବା ନାହିଁ। ତ ଦଶକ ଘର ଆମେ ଦଶ ଘର ପାଇଁ 20 ଗୁଣନ୍ତି। 20ରେ କେତେ ଗୁଣିଲେ ଆମେ ପାଖାପାଖି 77କି ଯାଇପାରିବା? 20ରେ ଯଦି ମୁଁ ଚାରି ଗୁଣିଦେବି, 20 ଚଉ 80 ହେଇଯିବ, ଅର୍ଥାତ୍ ସଂଖ୍ୟାଠାରୁ ଅଧିକ ହେଇଯିବ। ତେଣୁ 20ରେ ମୁଁ ତିନି ଗୁଣିଲି, 20ରେ 20 ତିରି 60, ଆଉ ବଳିଲା 17। ତେଣୁ 17 ଯେହେତୁ ବଳିଲା, ତେଣୁ 20ରେ। ଏହାପରେ ଆମେ ଯିବା 77କୁ। 77 ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏଥିରେ ଆମେ 360 ଶତ ଘର ଗୁଣିପାରିବା ନାହିଁ। ସେଥିପାଇଁ ଆମେ ଗଲେ ଦଶ ଘରକୁ ଯେମିତି ମାୟା ସଭ୍ୟତାରେ ରିପ୍ରେଜେଣ୍ଟ କରନ୍ତି ଦଶ ଘରକୁ 20 ଦ୍ୱାରା, ଆମେ 20କୁ ଗୁଣିବା। ତେଣୁ 20କୁ କାହା ସହିତ ଗୁଣିଲେ ତେଣୁ 77 ପାଖାପାଖି ଆସିବ? 20କୁ ତିନି ଦ୍ୱାରା ଗୁଣିଲେ, ଯଦି ମୁଁ ଚାରି ଗୁଣିଦେବି, 20 ଚଉ 80 ହେଇଯିବ, ଅର୍ଥାତ୍ 77 ଠାରୁ ଅଧିକ ହେଇଯିବ। ସେଥିପାଇଁ ମୁଁ ତିନି ଗୁଣିଲି। ବର୍ତ୍ତମାନ ଦଶକ ସ୍ଥାନୀୟ ଅଙ୍କ ପଳେଇ ଯାଇଛି। ତାପରକୁ ଆସିଲା 20 ତିରି 60 ପରେ ଆଉ ବଳିଲା ହେଉଛି ମାତ୍ର 17। ତେଣୁ ବର୍ତ୍ତମାନ ଆମେ ଲେଖିବା ଏକ ଘର ସ୍ଥାନୀୟ। ଏକ ଘର ସ୍ଥାନୀୟରେ କ'ଣ ଲେଖିଲେ ନା ଏକ ଲେଖିଲେ ଏକ ଘର ସ୍ଥାନୀୟ ପାଇଁ ଏବଂ 17 ବଳିଛି ଯେହେତୁ ଆଉ 17, ତେଣୁ ଏଇ ସଂଖ୍ୟା ଦୁଇଟାକୁ ମିଶାଇ ଦେଲା ପରେ ହେଇଯିବ 77। ତେଣୁ ଆମେ ଯେମିତି ଲେଖନ୍ତି 360 ତାପରେ 20, ସବୁବେଳେ ଏଇଭଳି ଲେଖିବ। ପ୍ରଥମେ 360, ତାପରେ 20, ତାପରେ ଏକ। ତେଣୁ 360 ଯେହେତୁ ଏଠି କିଛି ଗୁଣା ଯାଇନା, ସେଟା ଫାଙ୍କା ଛଡ଼ା ହେଲା। ଏବଂ 20ରେ ତିନିଟି ସଂଖ୍ୟା, ତିନି ତିନି ଗୁଣା ହେଇଛି ଯେହେତୁ, ପ୍ରଥମ ଗୋଟିଏ ଡଟ୍ ହେଉଛି ଏକ ହେଉଛି, ଦୁଇ ହେଉଛି, ତିନିଟି ଡଟ୍ ତିନିକୁ ସୂଚାଉଛି। ଅର୍ଥାତ୍ ତାପରେ ଆମେ ଯିବା ଏକ ଏକ ଘର। ଏକ ଘରେ କେତେ ଗୁଣା ହେଇଛି ନା 17। 17କୁ କେମିତି ଆମେ ରିପ୍ରେଜେଣ୍ଟ କରିପାରିବା ନା ତିନିଟା ଗାର ହେଉଛି 15, ଇଏ ହେଉଛି ଦୁଇ, 17। ତ ଏଇଭଳି ଭାବରେ ଆମେ 77କୁ ମାୟା ସଂଖ୍ୟା ପ୍ରଣାଳୀରେ ରିପ୍ରେଜେଣ୍ଟ କରିପାରିବା। ଏହାପରେ ଯିବା ଆମେ 100। 100କୁ କେମିତି ମାୟା ସଂଖ୍ୟା ପ୍ରଣାଳୀରେ ଲେଖିବା? 100 ଅର୍ଥାତ୍ ବର୍ତ୍ତମାନ ଯଦି ଏଇ 100ରେ ମୁଁ 360, ଭାବୁଥିବ ଯେ କି ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ମୁଁ 360 ଅର୍ଥାତ୍ ଗୁଣିବି। 360 ଯଦି ଗୁଣାଯାଏ, ତାହେଲେ କ'ଣ ହେବ ନା 100 ଠାରୁ ଅଧିକ ହେଇଯିବ। ସେଥିପାଇଁ ମୁଁ କ'ଣ କଲି ନା ଦଶକ ଘର ସ୍ଥାନୀୟ ପାଇଁ ମୁଁ 20 ରିପ୍ରେଜେଣ୍ଟ କରାଯାଏ। ତେଣୁ ମୁଁ ଦଶକ ଘର ସ୍ଥାନୀୟ ପାଇଁ 20। 20ରେ କେତେ ଗୁଣିଲେ 100 ହେବ? 20ରେ ପାଖାପାଖି ଯଦି 20ରେ ମୁଁ ପାଞ୍ଚ ଗୁଣିଦେଲି, 100 ହେଇଗଲା। ଆଉ ତାହେଲେ ବଳିଲା ନାହିଁ। 20 ଦଶ ଘର ହେଇଗଲା, ତାପରେ ଆସିବ କେଉଁ ଘର? ଏକ ଘର। ତେଣୁ ଆଉ ବଳି ନାହିଁ, ସେଥିପାଇଁ ଏକ ଗୁଣନ ଶୂନ। ତାପରେ 360, 20, ଏକ, ଯେମିତି ଆଗରୁ ଲେଖୁଥିଲି ସେମିତି ଲେଖିଗଲି। ଏକକୁ ଆମେ ଏଠି ଯେହେତୁ ଏକରେ ଗୋଟେ ଶୂନ ଗୁଣା ଯାଇଛି, ତେଣୁ ଶୂନକୁ ରିପ୍ରେଜେଣ୍ଟ କରେ ଗୋଟେ ଦୀପ ଚିହ୍ନ ଭଳି ଗୋଟେ ଚିହ୍ନ, ସେଟାକୁ ଲେଖିଲି। ଏବଂ 20 ଏକରେ ପାଞ୍ଚ ଗୁଣା ହେଇଛି, ଅର୍ଥାତ୍ ଗୋଟିଏ ଗାର, ଗୋଟିଏ ଗାର। ତେଣୁ ଗୋଟିଏ ଗାର ସୂଚନା ଦେଉ ସୂଚାଇ ଦେଉଛି ପାଞ୍ଚକୁ। ତେଣୁ ଏଇ ଚିହ୍ନ ଦ୍ୱାରା ଆମେ 100କୁ ମାୟା ସଂଖ୍ୟା ପ୍ରଣାଳୀରେ ଏଠି ସୂଚାଇ ଦେଇପାରିଲେ। ଏହାପରେ ଯିବା ଆମେ 361କୁ। 361କୁ ଆମେ ଲେଖିପାରିବା। ତେଣୁ ଯେହେତୁ ଏଟା 361, ଅର୍ଥାତ୍ 360ର 60 ଠାରୁ ଅଧିକ ଅଛି, ସେଥିପାଇଁ ଆମେ ଏଇଟା ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 360 ଗୁଣନ ଏକ କରିପାରିବା, କାରଣ ଆଉ ଯାହା ବି ଗୁଣିବା ତାଠାରୁ ଅଧିକ ହୋଇଯିବ। ଆଉ ବଳିଲା ମାତ୍ର ଆମ ପାଖରେ ଏକ। ଏଇଟା ଯେହେତୁ ଶତ ଘର, ତାପରେ ଆମକୁ ଲେଖିବାକୁ ପଡ଼ିବ ଦଶ ଘର। ଯେମିତି ହେଲେ ଲେଖିବାକୁ ପଡ଼ିବ, କାରଣ ଶତ ଘର ପରେ ଦଶ ଘର ଆସୁଛି। ସେଥିପାଇଁ ଦଶ ଘର ପାଇଁ 20 ଲେଖିଲି ଏବଂ 20ରେ ଯାହା ବି ଲେଖିବି ତାହା ଅଧିକ ହୋଇଯିବ। ସେଥିପାଇଁ 20ରେ ଶୂନ ଗୁଣିଦେଲି, ଏଇଟା ଶୂନ ହେଲା। ଆଉ ବଳିଛି ମାତ୍ର ଏକ, ଏକ ଗୁଣନ ଏକ, ଏକ ଘର ପାଇଁ ଏକ ଲେଖିଲି। ତେଣୁ 360, 20, ଏକ, ଏକ ପାଇଁ ଗୋଟିଏ ବିନ୍ଦୁ, 20 ପାଇଁ 20ରେ ଶୂନ ଗୁଣା ହେଇଥିଲା, ସେଥିପାଇଁ ଗୋଟିଏ ଦୀପ ଚିହ୍ନ ଭଳି ଚିହ୍ନ ରହିଲା, କାରଣ ଦୀପ ଚିହ୍ନଟି ଶୂନକୁ ରିପ୍ରେଜେଣ୍ଟ କରୁଛି। 360ରେ ଏକ ଗୁଣା ହେଇଥିଲା, ଗୋଟିଏ ଦୀପ ଚିହ୍ନକୁ, ଗୋଟିଏ ବିନ୍ଦୁକୁ ସୂଚାଇ ଦିଆଯାଉଛି।